ଜୟ ସୀତାରାମ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଆଲୋଚନା କରିବା ସିଂହ ଲଗ୍ନ ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁମାନଙ୍କର ସିଂହ ଲଗ୍ନ, ସେମାନଙ୍କ ପାଇଁ କେଉଁ ଗ୍ରହ ଭଲ ଫଳ ଦେବ ଏବଂ କେଉଁ ଗ୍ରହ ଖରାପ ଫଳ ଦେବ, ସେ ବିଷୟରେ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି କରିବା ନାହିଁ, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଯଦି ଆପଣମାନେ ରାଶିର ଅଧିପତି ବିଷୟରେ ଜାଣିନାହାନ୍ତି, ତାହେଲେ ଏଠି ଯୋଉଟା ଲେଖା ହେଇଛି, ଆପଣ ଏଇଟାକୁ ନୋଟ୍ କରିନିଅନ୍ତୁ। ଯଦି ଗ୍ରହ ମାନଙ୍କର ମିତ୍ରତା ଶତ୍ରୁତା ବିଷୟରେ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓରୁ କୌଣସି ତଥ୍ୟ ବୁଝିପାରିବେ ନାହିଁ। ଗ୍ରହ ମାନଙ୍କର ମିତ୍ରତା ଶତ୍ରୁତା ବିଷୟରେ ଜାଣିବା ପାଇଁ ହେଲେ ଏଠି ଯୋଉ I button ଆସୁଛି, ଆପଣ ଏଠି କ୍ଲିକ୍ କରିକି ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଯଦି ଜନ୍ମ କୁଣ୍ଡଳୀ ବିଷୟରେ ଜାଣିନାହାନ୍ତି, କୋଉ ଘରକୁ କାହାର ଅଧିପତି କୁହାଯାଏ ଏବଂ କେଉଁ ଘରୁ କଣ କଣ ବିଚାର ଆମେ କରିଥାଉ, କେତେ ନମ୍ବର ଘରେ କଣ କଣ ଦେଖାଯାଇଥାଏ, ସେ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ଆପଣ ଏ I ବଟନରେ କ୍ଲିକ୍ କରିକି ଆପଣ ଏ ଭିଡ଼ିଓଟିକୁ ମଧ୍ୟ ଦେଖି ନିଅନ୍ତୁ। ତାପରେ ଜାଣିବା ସିଂହ ଲଗ୍ନ ବିଷୟରେ। ସିଂହ ଲଗ୍ନ ପାଇଁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ ଗ୍ରହ ଖରାପ ଫଳ ଦେବେ। ସିଂହ ଲଗ୍ନର ପ୍ରଥମ ଘର ହଉଛି ସିଂହ ଘର। ଯଦି ଆପଣଙ୍କ ପାଖକୁ କିଏ ଜନ୍ମ ପତ୍ରିକା ଧରିକି ଆସୁଛନ୍ତି, ସିଂହ ଲଗ୍ନର ଜନ୍ମ କୁଣ୍ଡଳୀ, ତାହେଲେ ଆପଣ କେମିତି ହିସାବ କରିବେ ଯେ କି ସିଂହ ଲଗ୍ନ ପାଇଁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ ଗ୍ରହ ଖରାପ ଫଳ ଦେବେ? ସିଂହ ଲଗ୍ନର ଯେହେତୁ ପ୍ରଥମ ଘର ହଉଛି ସିଂହ ଘର, ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ବା ରବି। ତାହେଲେ ରବି ହୋଇଥିବାରୁ ସିଂହ ରାଶିର ସ୍ୱୟଂ ଅଧିପତି, ତେଣୁ ରବି ହେଇଗଲେ ସ୍ୱୟଂ ଇହକାରକ ଗ୍ରହ। ଯେତେବେଳେ ରବି ମହାଗ୍ରହଙ୍କର ଦଶା ବା ଅନ୍ତରଦଶା ଚାଲିବ, ରବି ମହାଗ୍ରହ ସିଂହ ଲଗ୍ନ ପାଇଁ ବହୁତ ଗୁଡ ରେଜଲ୍ଟ ଦେବେ। ସିଂହ ଲଗ୍ନର ଦ୍ୱିତୀୟ ଘର ହଉଛି କନ୍ୟା ଘର। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ମିଥୁନ ରାଶିର ବି ଅଧିପତି ହେଉଛନ୍ତି ବୁଧ। ବୁଧ ଦେବ ଏଇ ଦୁଇଟି ଘରକୁ ଦେଖୁଛନ୍ତି। ସିଂହ ଲଗ୍ନର ଯୋଉ ଜନ୍ମ କୁଣ୍ଡଳୀ ରହିଛି, ତା ଦେହରେ କନ୍ୟା ଘରର ଅଧିପତି ହେଉଛନ୍ତି ବୁଧ ଏବଂ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ଦେବ ରବି ଦେବଙ୍କ ସହିତ ମିତ୍ର ଭାବ ଅଛି ଏବଂ ଦ୍ୱିତୀୟ ହାଉସରୁ ଆମେ ଦେଖିଥାଉ ପରିବାରର ଘର, ଭାଇ ବନ୍ଧୁ କୁଟୁମ୍ବଙ୍କର ଘର, ସେଭିଂ ଆକାଉଣ୍ଟର ଘର ଏବଂ 11 ନମ୍ବର ଘର ହଉଛି ଏକା ଆୟର ଘର, ଇନକମର ଘର। ତେଣୁ ଦୁଇଟା ଯାକ ବହୁତ ବଢିଆ ରେଜଲ୍ଟ ଘର ମିଳିଥିବାରୁ ବୁଧ ଦେବ ହୋଇଗଲେ ସିଂହ ଲଗ୍ନ ପାଇଁ କାରକ ଗ୍ରହ। ସିଂହ ଲଗ୍ନର ତୃତୀୟ ହାଉସ ଯୋଉଟା କି ହଉଛି ତୁଳା। ତୁଳା ରାଶିର ଅଧିପତି ଦେଖନ୍ତୁ ଶୁକ୍ର। ତୁଳା ରାଶିର ଅଧିପତି ଶୁକ୍ର ଏବଂ ବୃଷ ରାଶିର ବି ଅଧିପତି ଶୁକ୍ର। ତେଣୁ ଶୁକ୍ରଙ୍କୁ ଏଠି ତୃତୀୟ ହାଉସ ଦିଆଗଲା ଏବଂ 10 ନମ୍ବର ହାଉସ ଦିଆଗଲା। ଶୁକ୍ରଙ୍କ ସହିତ ରବିଙ୍କର ତ ମିତ୍ର ଭାବ ନାହିଁ। ରବିଙ୍କ ସହିତ ରବିଙ୍କ ସହିତ ଶୁକ୍ରଙ୍କର ମିତ୍ର ଭାବ ନାହିଁ, କିନ୍ତୁ ଏଠି ଦେଖନ୍ତୁ ଦୁଇଟି ଭଲ ଘର ମିଳିଛି। କାରଣ ତୃତୀୟ ଘରୁ ଆମେ ଆଲୋଚନା କରିଥାଉ ଛୋଟ ମୋଟ ଭାଇ ଭଉଣୀଙ୍କର ଘର ଏବଂ ଯୋଉଟା ରହିଲା କି 10 ନମ୍ବର ହାଉସ, ଦଶମ ହାଉସ ହଉଛି କର୍ମର ଘର। ତେଣୁ ଦୁଇଟି ଭଲ ଘର ମିଳିଥିବାରୁ ଶୁକ୍ର ବି ହୋଇଗଲେ ସମ୍ ସମ୍ ଗ୍ରହ ବା ଯେତେବେଳେ ଶୁକ୍ର ଦେବଙ୍କର ଅନ୍ତର୍ଦଶା ମହାଦଶା ଚାଲିବ, ଶୁକ୍ରଦେବ ବି ଗୁଡ ରେଜଲ୍ଟ ଦେବେ ସିଂହ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ। ତାପରେ ସିଂହ ଲଗ୍ନ ବ୍ୟକ୍ତିମାନଙ୍କର ଚତୁର୍ଥ ଘର ହଉଛି ବିଛା ଘର। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଦେବ ଆଉ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଦେବ। ମଙ୍ଗଳ ଦେବଙ୍କୁ ଦେଖନ୍ତୁ, ରବିଙ୍କ ସହିତ ମଙ୍ଗଳ ଦେବଙ୍କର ମିତ୍ର ଭାବ ଅଛି। ତେଣୁ ସିଏ ତ ଏଠି ରେଜଲ୍ଟ ଦେବେ, ଭଲ ରେଜଲ୍ଟ ଦେବେ, କିନ୍ତୁ ତାଙ୍କୁ କେନ୍ଦ୍ରରେ ଘର ଦିଆଯାଇଛି। ଆମେ ପୂର୍ବ ପାଠରେ ଆଲୋଚନା କରିଥିଲେ, କେନ୍ଦ୍ରରୁ ଆମକୁ କଣ ଦେଖାଯାଏ ନା 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘରକୁ ଆମେ କେନ୍ଦ୍ର ଘର କହିଥାଉ। କେନ୍ଦ୍ର ଘରେ ବହୁତ ଗୁଡ ରେଜଲ୍ଟ ମିଳିଥାଏ। ତେଣୁ କେନ୍ଦ୍ର ଘର ଭଲ ଘର। ତେଣୁ କେନ୍ଦ୍ରରେ ଘର ପାଇଛନ୍ତି ଏବଂ ମଙ୍ଗଳ ଦେବେ ଆଉ ଗୋଟେ ଘର ପାଇଛନ୍ତି, ଯୋଉଟା କି ହଉଛି ମେଷ ଘର, ନବମ ଘର। ନବମ ଘରୁ ଆମେ ଆଲୋଚନା କରିଥାଉ ଭାଗ୍ୟର ଘର, ପିତାଙ୍କର ଘର, କେତେ ଧର୍ମକୁ ମାନନ୍ତି, ଏସବୁ ବିଷୟରେ। ଯେହେତୁ ଗୁଡ ରେଜଲ୍ଟ ମିଳିବ, ତେଣୁ ମଙ୍ଗଳ ହୋଇଗଲେ ଏଠି ସ୍ୱୟଂ ଇହକାରକ ଗ୍ରହ। କେନ୍ଦ୍ରରେ ଘର ପାଇଥିବାରୁ ମଙ୍ଗଳ ହେଲେ ସିଂହ ଲଗ୍ନ ପାଇଁ ସ୍ୱୟଂ ଇହକାରକ ଗ୍ରହ, ଅତି ଭଲ ଗ୍ରହ। ଏବଂ ତାପରେ ଆସିଗଲା ପଞ୍ଚମ ହାଉସ, ଯୋଉଟା ସିଂହ ଲଗ୍ନର ପଞ୍ଚମ ଘର ହଉଛି ଧନୁ ଘର। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି ଏବଂ ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ତେଣୁ ବୃହସ୍ପତିଙ୍କ ସହିତ ରବିଙ୍କର ମିତ୍ର ଭାବ ଅଛି ଏଠି ପଞ୍ଚମରେ। ଏଠି ଦେଖନ୍ତୁ, ଅଷ୍ଟମରେ ତ ବ୍ୟାଡ ହାଉସ, କିନ୍ତୁ ପଞ୍ଚମ ଘର ହଉଛି ଭଲ ଘର। ତେଣୁ ପଞ୍ଚମ ଘରେ ସ୍ଥାନ ପାଇଥିବାରୁ ତାଙ୍କୁ ହେଇଗଲେ କାରକ ଗ୍ରହ ହେଲେ ବୃହସ୍ପତି। ସିଂହ ଲଗ୍ନ ପାଇଁ ବୃହସ୍ପତି ରହିଲେ କାରକ ଗ୍ରହ। ତାପରେ ସିଂହ ଲଗ୍ନର ଯୋଉଟା କି ରହିଲା 6 ନମ୍ବର ହାଉସ, ଯୋଉଟା କି ବ୍ୟାଡ ହାଉସ, 6 ନମ୍ବର ଘରର ଅଧିପତି ହେଉଛନ୍ତି ଶନି ଏବଂ ଶନି କି ଦୁଇଟି ଘର ଦିଆଯାଇଛି। ମକରର ଅଧିପତି ଶନି। ତେଣୁ ସିଂହ ଲଗ୍ନର ଯୋଉ 6 ନମ୍ବର, 7 ନମ୍ବର ଘର ରହିଲା, ତାର ଅଧିପତି ରହିଲେ ଶନି। ତେଣୁ ଶନି ଏଠି ଦୁଇଟା 6 ନମ୍ବର ଘର ରହିଲା ବ୍ୟାଡ ହାଉସ। କିନ୍ତୁ ଆଉ ଗୋଟେ ହିସାବରୁ ଯେହେତୁ ଲଗ୍ନଙ୍କର ସପ୍ତମ ଦୃଷ୍ଟିରେ ଯୋଉ ଘର ମାନେ ଖରାପ ଥିବେ, ଯଦି ଶତ୍ରୁ ଗ୍ରହ ଥିବ ତାହେଲେ ସେ ଶତ୍ରୁ, ଯଦି ମିତ୍ର ଗ୍ରହ ଥିବ ତାହେଲେ ସେ ମିତ୍ର। ତେଣୁ ଏଠି କଣ ହେଲା ନା, ଏଇଟା ଯେତେବେଳେ ଶତ୍ରୁ ଗ୍ରହ ଅଛି, ତାହେଲେ ଏଠି ରବିଙ୍କ ସହିତ ଶନିଙ୍କର ଏଠି ପଡେ ନାହିଁ। ତାପରେ ଏଠି ରହିଲା 6 ନମ୍ବର ଘର ଆଇଲେ, 6 ନମ୍ବର ଘର ହଉଛି ଋଣ, କର୍ଜ ଏସବୁ ଘର, ଦେଣା ଏସବୁର ଘର। ତେଣୁ 6 ନମ୍ବରରେ ଘର ପାଇଥିବାରୁ ଶନି ହେଇଗଲେ ମାରକ ଗ୍ରହ। ଶନି ମହାଗ୍ରହଙ୍କର ଯେତେବେଳେ ଅନ୍ତର୍ଦଶା, ମହାଦଶା ଚାଲିବ ସିଂହ ଲଗ୍ନ ବ୍ୟକ୍ତି ମାନଙ୍କର, ତାହେଲେ ଶନିଦେବ ସେଠି ଖରାପ ରେଜଲ୍ଟ ଦେବେ। ତାର ପ୍ରତିକାର ବିଷୟରେ ମୁଁ ପରବର୍ତ୍ତୀ ପାର୍ଟରେ ଆଲୋଚନା କରିବି। ତାହେଲେ ଶନି ହେଇଗଲେ ସିଂହ ଲଗ୍ନ ପାଇଁ କା ଅକାରକ ଗ୍ରହ। ଶନିଦେବ ସିଂହ ଲଗ୍ନ ପାଇଁ କେବେ ବି ଭଲ ରେଜଲ୍ଟ ଦେବେ ନାହିଁ। ତାପରେ ଆସିଲା ସିଂହ ଲଗ୍ନର 12 ନମ୍ବର ହାଉସ, ଯୋଉଟା କି କର୍କଟ ଘର। କାରଣ ଏ ସବୁ ବିଷୟରେ କହିଦେଲେ ଆର ଯେମିତି ରହିଲେ, ତୁଳାର ଯେମିତି ରହିଲେ ଶୁକ୍ର ଅଧିପତି, ତୁଳା ରାଶିର ଅଧିପତି ଶୁକ୍ର ଏବଂ ବୃଷ ରାଶିର ଅଧିପତି ଶୁକ୍ର। ଆଉ ମୁଁ ଆଲୋଚନା କରିବି ନାହିଁ, ଭିଡିଓଟି ନହେଲେ ବେଶୀ ଲେଟ୍ ହେଇଯିବ, ଲମ୍ବା ହେଇଯିବ, ଆପଣ ଠିକ ଭାବରେ ବୁଝିପାରିବେ ନାହିଁ। ଆପଣଙ୍କୁ ଭଲ ଭାବରେ ବୁଝେଇକି ମୁଁ କହୁଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଯୋଉ ନୂଆ ଚ୍ୟାନେଲ ଅଛି, ତାର ଏଠି ଗୋଟେ ଭିଡିଓ ଲଗେଇ ଦେଇଛି। ଆପଣ ଏ ଚ୍ୟାନେଲକୁ ଏ I ବଟନରେ କ୍ଲିକ୍ କରନ୍ତୁ ଏବଂ ସେ ଭିଡିଓଟିକୁ ଯାଇ ଦେଖାକି ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ 12 ନମ୍ବର ହେଉଛି ସିଂହ ଲଗ୍ନର ଦ୍ୱାଦଶ ଘର, ଯୋଉଟା କି 12 ନମ୍ବର ହାଉସ ହଉଛି କର୍କଟ ଘର। କର୍କଟ ରାଶିର ଅଧିପତି ହେଲେ କିଏ ନା ଚନ୍ଦ୍ର। ଯେହେତୁ 12 ନମ୍ବର ହଉଛି ଜେଲ ଯାତ୍ରା, ବ୍ୟାଡ ହାଉସ, ତେଣୁ ବ୍ୟାଡ ହାଉସ ପାଇଁ ଚନ୍ଦ୍ର ହେଇଗଲେ ଏଠିକି ଅକାରକ ଗ୍ରହ। ସିଂହ ଲଗ୍ନ ବ୍ୟକ୍ତି ମାନଙ୍କ ପାଇଁ ଚନ୍ଦ୍ରଦେବ କେବେ ବି ଗୁଡ ରେଜଲ୍ଟ ଦେବେ ନାହିଁ। ତାହେଲେ ସିଂହ ଲଗ୍ନ ପାଇଁ କେଉଁ କେଉଁ ଗ୍ରହ ଭଲ ରେଜଲ୍ଟ ଦେବେ ନା, ରବି ହେଲେ ସିଂହ ଲଗ୍ନ ପାଇଁ ସ୍ୱୟଂ ୟକାରକ ଗ୍ରହ, ବୁଧ କାରକ ଗ୍ରହ, ମଙ୍ଗଳ ସ୍ୱୟଂ ଅତି ଅକାରକ ଗ୍ରହ, ବୃହସ୍ପତି କାରକ ଗ୍ରହ, ଶୁକ୍ର ରହିଲେ ସମ୍ ମାନେ ଭଲ ରେଜଲ୍ଟ ଦେବେ ଏବଂ ଶନି ଆଉ ଚନ୍ଦ୍ର ରହିଲେ ମାରକ ଗ୍ରହ ବା ଅକାରକ ଗ୍ରହ। ସିଂହ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ଆଉ ଚନ୍ଦ୍ରଦେବ କେବେ ବି ଗୁଡ ରେଜଲ୍ଟ ଦେବେ ନାହିଁ। ତାଙ୍କର ରେଜଲ୍ଟ ଇଏ କେତେବେଳେ ଫଳ ଦେବେ ନା, ଆପଣଙ୍କ ଜନ୍ମ କୁଣ୍ଡଳରେ ଦେଖନ୍ତୁ। ଏଠି ଧର ତୁଳା ଘରେ ବସିଛନ୍ତି, ଧର ଏଠି ଧର ସିଂହ ରାଶି, ସିଂହ ଘରେ ଯଦି ରବି ବସିଛନ୍ତି, ଅତି ଭଲ ରେଜଲ୍ଟ ପାଇବେ ଆପଣ। ତାହେଲେ କେବେ ପାଇବେ ନା, ରବିଙ୍କର ଯେତେବେଳେ ଆପଣ ଜନ୍ମ ପ୍ରତିକ୍ରିୟାରେ ଦେଖିବେ, ତାର ଗୋଟେ ଅନ୍ତର୍ଦଶା, ମହାଦଶା ବାହାରେ। ଯଦି ଅନ୍ତର୍ଦଶା ଚାଲିଥାଏ ସେ ରବି ମହାଗ୍ରହଙ୍କର, ତାହେଲେ ଏଠି ଗୁଡ ରେଜଲ୍ଟ ମିଳିବ। ଯଦି ଏଠି ମହାଦଶା ଚାଲେ, ତାହେଲେ ବି ବହୁତ ବଢିଆ ରେଜଲ୍ଟ ମିଳିବ। ଆଉ ଯଦି ଶନି ମହାଗ୍ରହ, ଶନି ମହାଗ୍ରହ ଧର ବସିଛନ୍ତି ଆପଣଙ୍କର 6 ନମ୍ବର ହାଉସ ମକର ଘରେ, ଏଠି ଧର ଶନି ବସିଛନ୍ତି, ତାହେଲେ ଆପଣଙ୍କୁ ଏଠି ମାନେ ଶନି ଗ୍ରହଙ୍କର ଯେତେବେଳେ ଅନ୍ତର୍ଦଶା, ମହାଦଶା ଚାଲିବ, ଶନି ମହାଗ୍ରହ ବ୍ୟାଡ ରେଜଲ୍ଟ ଦେବେ, ଖରାପ ରେଜଲ୍ଟ ଦେବେ। ଖରାପ ରେଜଲ୍ଟ କୋଉ ସମ୍ବନ୍ଧରେ ଦେବେ ନା, ସେଇଟା ଆପଣ ଦେଖିବେ କୋଉ ଘରେ ବସିଛନ୍ତି। ଏଟା ମକର ଘରେ ବସିଛନ୍ତି, ମାନେ 6 ନମ୍ବର ହାଉସରେ ବସିଛନ୍ତି। ତେଣୁ 6 ନମ୍ବର ଘରୁ ଆମେ କଣ ଦେଖାଯାଉ ନା, ଋଣ, ଦେଣା, କର୍ଜ ଏସବୁ ବିଷୟରେ ଆମେ ଆଲୋଚନା କରିଥାଉ। ତେଣୁ 6 ନମ୍ବର ଘର ସମ୍ବନ୍ଧୀୟ ସିଏ ବ୍ୟାଡ ରେଜଲ୍ଟ ଦେବେ, ଋଣ କରାଇବେ, ଦେଣା କରାଇବେ, ଏସବୁ ଉପରେ ପ୍ରଭାବ ପକେଇବେ। ତାହେଲେ ଆପଣ ପାଇଁ ଯଦି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରି ରଖନ୍ତୁ, ଯାହା ଫଳରେ କି ମୋର ଲାଟେଷ୍ଟ ଭିଡିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋର ନୂଆ ଚ୍ୟାନେଲ ହେଉଛି, ଏଠି ଦେଇଯାଇଛି ନୂଆ ଚ୍ୟାନେଲର ଭିଡିଓ ଏବଂ ଏ I button ଉପରେ କ୍ଲିକ୍ କରିକି ନୂଆ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ ଏବଂ ତା ଦେହରେ ବି ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେ ଚ୍ୟାନେଲରେ ମୋର ପର ଡେ ଭିଡିଓ ଆସିବ। ଏ ଚ୍ୟାନେଲରେ ପ୍ରତ୍ୟେକ ରବିବାର ଏବଂ ମଙ୍ଗଳବାର, ଏଇ ଦୁଇଟି ବାରରେ ଭିଡିଓ ମୁଁ ଅପଲୋଡ କରିବି। ରହିଲି, ନମସ୍କାର, ଜୟ ସୀତାରାମ, ଜୟ ଜଗନ୍ନାଥ।